ଆଜ୍ଞା ଟିକେ ମାଲକାନଗିରି ଆଡ଼େ ଯିବା କିଏ? ଆଜ୍ଞା ତାଇଁରେ ଗୋଟେ ସ୍କୁଲଟା ଅଛି 104 ବର୍ଷ, ଜାଣିଛ ତି? ସେ ସ୍କୁଲ ଦେଖିବାକୁ ମୋତେ ବଡ଼ ସର୍ଦା। ମୋର ଗୋଟେ ସାଙ୍ଗ କହୁଥିଲା ପୁରୁଣା ସ୍କୁଲ କୁଆଡ଼େ ବହୁତ ସୁନ୍ଦର। ଆରେ ଟିକେ ଚାଲୁନାହାନ୍ତି ବୁଲି ଦେଇ ଆସିବା। ଭାଇ ଆମ ମହାପୁରୁଷ ମାନେ ଏଠି ଅଛନ୍ତି କି? ଅବସ୍ଥା ତାଙ୍କର ଦେଖନ୍ତୁ, ଗୋପବନ୍ଧୁଙ୍କର ନାକ ଭାଙ୍ଗିଗଲାଣି। ଏଠି ମହାତ୍ମା ଗାନ୍ଧୀ କି ଅବସ୍ଥାରେ ପଡ଼ିଛନ୍ତି, ଆଉ ଏପଟେ ମଧୁବାବୁଙ୍କର କି ଅବସ୍ଥା? ହେ ପ୍ରଭୁ ଜଗନ୍ନାଥ! ଆଜ୍ଞା ସରକାର ପରା ମହାପୁରୁଷ ମାନଙ୍କ ପାଇଁ ସବୁବେଳେ ଜାଗ୍ରତ, ତାଙ୍କର ମୂର୍ତ୍ତି ଜାଗ୍ରତ କରିବାରେ ବ୍ୟସ୍ତ, ତାଙ୍କୁ ସଜେଇକି ସୁନ୍ଦର କରିକି ରଖିବାରେ ଜାଗ୍ରତ। ଏଇଟା 104 ବର୍ଷର ସ୍କୁଲ, ଏଇଟାକୁ କ'ଣ କାହାର ନଜର ଯାଉନି? ଆପଣମାନେ ଯଦି ମହାପୁରୁଷମାନଙ୍କୁ ସମ୍ମାନ ସହକାରେ ରଖିପାରିବେ ନାହିଁ, ତାହେଲେ ତାଙ୍କୁ ଅସମ୍ମାନ ବି ଆଜ୍ଞା କରନ୍ତୁ ନାହିଁ। ମୁଁ ବି ବହୁତ ଆଜ୍ଞା ଦେଖିଛି, ବହୁତ ଜାଗା ତିବ ମୂର୍ତ୍ତି ଗୁଡ଼ାକ କେମିତି କିଏ କେଉଁଠି ପଡ଼ିଥିବେ, କାପରେ ଗଛ ମାଡ଼ି ଯାଇଥିବ, ତ କିଏ ରଙ୍ଗ ଛାଡ଼ିକି ପଡ଼ିଲେଣି। ଠିକ ଯେତେବେଳେ ତାଙ୍କର ଜନ୍ମଦିନ ହବ କି ତାଙ୍କ ଜୟନ୍ତୀ ହବ, ବାପା ପୁରା ଚାରିକର ସଫା କରି ଫୁଲମାଳ ଟଙ୍ଗେଇ ପୂଜା କରି ଫିତା କାଟି ଗୋଟେ ପ୍ରହସନ ଚଲେଇବେ। ଆଜ୍ଞା ସମ୍ମାନ ଯଦି ଦେଉଛନ୍ତି ସବୁଦିନ ଦିଅନ୍ତୁ, ଗୋଟାଏ ଦିନ ମୁହଁରେ ରସଗୋଲା ମାଡ଼ିକି ଜୀବନ ସାରା ଗୁଲୁଗୁଲା ଦେବେନି, ସେମିତି କିଛି କଥା ନାହିଁ। ଆଜ୍ଞା ଦେଖନ୍ତୁ, ଏଇସବୁ ଜିନିଷ ଦେଖିଲେ ନିଜକୁ ଖରାପ ଲାଗୁଛି ଯେ ଏମାନେ ଆମ ପାଇଁ, ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, କେତେ କ'ଣ କରିଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ଆଜି ଏଇଆ। ଏ ବାବଦରେ ସ୍ଥାନୀୟ ଅଧିବାସୀ ଜଣେ କ'ଣ କହୁଛନ୍ତି ଶୁଣନ୍ତୁ। ଦୀର୍ଘ 5 ବର୍ଷ ହେଇଗଲାଣି ସେଠାରେ ପ୍ରତିମୂର୍ତ୍ତି ସ୍ଥାପନ ହେଇକରି, ଲୋକେ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ମୂର୍ତ୍ତି ପାଖରେ ଆସିକରି ଫୁଲମାଳ ଅର୍ପଣ କରୁଛନ୍ତି, ଲକ୍ଷ୍ମଣନାୟକ ଜୟନ୍ତୀ କିମ୍ବା ଶ୍ରାଦ୍ଧ ଦିବସ ହେଲେ ସେଠାରେ ସେମାନେ ଫଙ୍କସନ୍ କରୁଛନ୍ତି, କିନ୍ତୁ ସେଠାରେ ଯେଉଁ 3 ଜଣଙ୍କର ପ୍ରତିମୂର୍ତ୍ତି ଅଛି, ପଣ୍ଡିତ ଗୋପବନ୍ଧୁ, ଏମାନେ ସେ 3 ଜଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସେଠାରେ ବିଲକୁଲ କାହାର ମଧ୍ୟ ନଜର ପଡ଼ୁନାହିଁ। ଆଜ୍ଞା 5 ବର୍ଷ ହେଲାଣି ତିଆରି ହେଇଛି, ତାର ଯଦି ଏମିତି ଅବସ୍ଥା ଆପଣମାନେ କରିକି ରଖିଛନ୍ତି, ତାହେଲେ ଆଉ କ'ଣ କହିବା। ଆଜ୍ଞା ଏ ବାବଦରେ ଆଉ ଜଣେ ଭାଇନା ବଢ଼ିଆ କଥା କହିଲେ, ଏଇ ମହାପୁରୁଷମାନଙ୍କ ମୂର୍ତ୍ତିକୁ ସଂରକ୍ଷଣ କରି ସୁନ୍ଦର ଭାବରେ ସଜେଇକି ରଖିବା ପାଇଁ ବି ଗୋଟେ ପାଣ୍ଠିଟେ ଅଛି, କିନ୍ତୁ ସେଇଟା ଯୋଜନାରେ ଆସୁନାହିଁ ବୋଧେ, ନହେଲେ ତ ହେଇଥିଲେ ଏଇ ସବୁ ଗୁଡ଼ାକ ଏମିତି କ'ଣ ହେଇ ପଡ଼ିଥାନ୍ତା? ଶୁଣୁନାହାନ୍ତି ଭାଇନା କ'ଣ କହୁଛନ୍ତି? ଭଲ ଲାଗୁଛି ଭାଇ, ସେ ଲକ୍ଷ୍ମଣନାୟକ ଗାଁରେ ଏପର୍ଯ୍ୟନ୍ତ ପାଦ ପଡ଼ିନାହାନ୍ତି କୌଣସି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ। ଆଜି ଆମେ ଦାବି କରୁଛୁ ସରକାରଙ୍କୁ, ସ୍ୱତନ୍ତ୍ର ଭାବରେ ଏମାନଙ୍କ ରିଲିଫ ପାଣ୍ଠି ଅଛି, ସ୍ୱତନ୍ତ୍ର ଭାବରେ ତାଙ୍କର ପାଣ୍ଠି ଅଛି, ଶହୀଦ ପାଣ୍ଠି ଗୁଡ଼ାକ ଅଛି, ପାଣ୍ଠି ସେମାନଙ୍କୁ ଯୋଗାଇ ଦିଅନ୍ତୁ। ପ୍ରତ୍ୟେକ ଭାରତବର୍ଷ ବା ଓଡ଼ିଶା ରାଜ୍ୟରେ ଯେଉଁମାନେ ମହା ନେତୃତ୍ୱ ନେଉଛନ୍ତି, ସେ ଶହୀଦମାନଙ୍କୁ, ମହାପୁରୁଷମାନଙ୍କୁ ଅତି ଗୁରୁତ୍ୱ ଦିଆଯାଉ। ଯଦି ଗୁରୁତ୍ୱ ଦିଆ ନଯାଏ, ଆଗାମୀ ଦିନରେ ଆମେ ଆଦିବାସୀମାନେ ଯେଉଁ ଶହୀଦ ସନ୍ତାନ ମାନେ ଆମେ ଆନ୍ଦୋଳନ କରିବା ପାଇଁ ମଲା ସେମାନଙ୍କୁ ସମୟ ହେଲେ ସିନା, ସେ ପୁରା ନିଜର ଫଟୋ ଖାଲି କାନ୍ଥ ବାଡ଼ ଟିଭି ବାରିଆଡ଼ ଗଛ ମୂଳ ନଡ଼ିଆ ଗଛ ସବୁଠି ମାରିବାର ବ୍ୟସ୍ତ, କାହିଁରେ ସେମାନେ ମହା ଯେଉଁମାନେ ଆମ ପାଇଁକି ସଂଗ୍ରାମ କରିଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ମହାପୁରୁଷମାନେ, ସେମାନଙ୍କୁ କାଣ ଏମାନେ ମନେ ରଖିବେ? ଇଏ ତ ଅଛନ୍ତି ଆମ ସେ ମହାପୁରୁଷମାନେ ଯାହା ଯାହା କରିକି ଯାଇଛନ୍ତି, ଏମାନେ ତାର ଫୁଲ୍ ବିପରୀତଟା କରିବେ। ସେଥିପାଇଁ ମହାପୁରୁଷମାନଙ୍କର ରହିବା କ'ଣ ଦରକାର ଅଛି? ସିଏ ଯିଏ ଯେଉଁଠି ଅଛନ୍ତି ଥାଆନ୍ତୁ, ସମୟ ପଡ଼ିଲେ ଯାଇକି ଫୁଲମାଳିଟା ପକେଇକି ନମସ୍କାର କରିଦେଲେ ତ ହେଲା ଆଉ, ନା କ'ଣ? ସେଇଟା ପୁଣି ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ଯେ ଆମେ ଏମିତି ଯାଇକି ଗୋଟେ କରିଦେଲୁ, ଯାହା ହଉ ମହାପୁରୁଷଙ୍କୁ ଆମେ ସମ୍ମାନ ଦେଲୁ, ଫିତା ଆଉ ଫୁଲ ପକେଇଲୁ, ଧୂପ ଦୀପ ନଗେଇଲୁ, ନମସ୍କାର କଲୁ, ଗୋଟେ ଶୋଭାଯାତ୍ରା କଲୁ, ଅଲଗା ପ୍ରକାର ପ୍ରହସନ। ଆରେ ଭାଇ, ନିଜ ଫଟୋକୁ ଯେମିତି ଜାଗ୍ରତ କରି ଚିକି ଚିକି କରିକି ରଖୁଛ, ରାତି ଅଧିଆ ପୁରା ସବୁଆଡ଼େ ଘେରେଇ ପକଉଛ, ସେମିତି ମହାପୁରୁଷମାନଙ୍କୁ ଟିକେ ଧୋଇ ପୋଛିକି ଜାଗ୍ରତରେ ରଖିଲେ ବି ସେମାନେ ଭାରି ସୁନ୍ଦରରେ ରହିବେ, ଆଉ ସେଇଟା ରଖିବାର ଆମର ଫାର୍ଷ୍ଟ ଦାୟିତ୍ୱ। ସେମାନେ ଆଜି ଆମ ପାଇଁ ସଂଗ୍ରାମ କରିକି ଏତିକି କରିକି ଯାଇଥିଲେ ବୋଲି ଆଜି ଆମେ ନିଜ ନିଜ ଘରେ ଅଛନ୍ତି, ନହେଲେ ଇଂରେଜମାନେ ବି ଆମକୁ ଏଇନେ କୁଟିଥାନ୍ତେ। ଆଜ୍ଞା ଏତେ କଥା ହେଲା, ଗୋଟେ ସରପଞ୍ଚଙ୍କୁ ପଚାରିବେନି? ସାର୍, ମହାପୁରୁଷଙ୍କ ମୂର୍ତ୍ତିକୁ ଏତିକି ହୀନ ଅବସ୍ଥା କରି ପକାଯାଇଛି, ତାଙ୍କ ଉପରେ ଦଳ ଚଢ଼ିଗଲାଣି, କାହାର ନାକ ଭାଙ୍ଗିଗଲାଣି, କେଉଁଠୁ କଲର୍ ଛାଡ଼ିଗଲାଣି, ଯେମିତି ଅବହେଳିତ ହେଇକି ପଡ଼ିଛନ୍ତି, ଆପଣ ଯେହେତୁ ଜଣେ ସରପଞ୍ଚ, ଏ ବାବଦରେ ଆପଣ କ'ଣ କରିଛନ୍ତି? ନାଇଁ, ସେଇଟା କାମ ଚାଲିଛି ସାର୍, ସେ ନଜରରେ ଅଛି, ଆଉ ସେ ଚାଲିଛି, ସେଇଟା କରିଦେବାକୁ ପଡ଼ିବ। ଯେଉଁଠି ହେଲେ ମହାପୁରୁଷ ଅବହେଳିତ ଥିଲେ, ଆମେ ମଧ୍ୟ ଅବହେଳିତ, ସେ ଦେଶ ସ୍ୱାଧୀନ ପାଇଁ ସେମାନେ ଆସିଥିଲେ, ନିଜେ ବଳି ଦେଲେ,
ତାଙ୍କୁ ଆର ଅବହେଳିତ କଲେ ଆମକୁ ମତ ଲଜ୍ଜାଜନକ କଥା ସାର୍। ଅବ୍ୟବସ୍ଥାରେ ଅଛି ବୋଲେ ସାର୍ ସେଇଟା ଅବ୍ୟବସ୍ଥାରେ ଅଛି ସେଇଟା କିନ୍ତୁ ନୂଆଦଳକୁ ଏବେ କରିଦେବା ସାର୍। ମୁଁ ତ ଏବେ ଦୁଇ ମାସ ହେଲା ଆସିଛି ଆଉ ଅନ୍ୟ ସରପଞ୍ଚ ମାନେ କ'ଣ କରୁଥିଲେ କ'ଣ ନାହିଁ ମୁଁ ତ ତାଙ୍କ କଥା କହିପାରିବି ନାହିଁ। ଏବେ ତ ମୁଁ ତ ସେ ସ୍କୁଲର ଛାତ୍ର ମୁଁ ଆଉ କ'ଣ ପାଇଁ କରିବି ନାହିଁ। ହଉ ଠିକ୍ ଅଛି, ଆପଣଙ୍କ କଥାକୁ ମୁଁ ବିଶ୍ୱାସ କରିକି ଆପଣଙ୍କ ପାଖରୁ ଯାଉଛି। ଆପଣ ଦୁଇ ମାସ ହେଲା ଆପଣ ସେ ସ୍କୁଲରେ ପାଠ ପଢ଼ୁଥିଲେ, ଆପଣ ମହାପୁରୁଷଙ୍କୁ ଭଲ ପାଆନ୍ତି, କେତେ ଆପଣ ଆଗକୁ ତାଙ୍କୁ ସଂରକ୍ଷଣ କରିକି ରଖିବେ ମୁଁ ପୁଣି ଆସିବି। ଅବ୍ୟବସ୍ଥାରେ ଅଛି ବୋଲେ ସାର୍ ସେଇଟା ଅବ୍ୟବସ୍ଥାରେ ଅଛି ସେଇଟା କିନ୍ତୁ ନୂଆଦଳକୁ ଏବେ କରିଦେବା ସାର୍। ମୁଁ ତ ଏବେ ଦୁଇ ମାସ ହେଲା ଆସିଛି ଆଉ ଅନ୍ୟ ସରପଞ୍ଚ ମାନେ କ'ଣ କରୁଥିଲେ କ'ଣ ନାହିଁ ମୁଁ ତ ତାଙ୍କ କଥା କହିପାରିବି ନାହିଁ। ଏବେ ତ ମୁଁ ତ ସେ ସ୍କୁଲର ଛାତ୍ର ମୁଁ ଆଉ କ'ଣ ପାଇଁ କରିବି ନାହିଁ। ହେଲେ ଆଉ ଜଣେ ମ୍ୟାଡାମଙ୍କୁ ବି ପଚାରିବା, ସିଏ ବି ଏବେ ନୂଆ ନୂଆ ଦାୟିତ୍ୱରେ ଆସିଛନ୍ତି। ମହାପୁରୁଷ ମାନେ ଏମିତି ଅବ୍ୟବସ୍ଥାରେ ଅଛନ୍ତି ଆଉ ଏବେ ମୁଁ ତ ନବନିର୍ବାଚିତରେ ଏବେ ହେଇଛି, ମୁଁ ପ୍ରଶାସନକୁ ଅବଗତ କରି ତା'ର ତୁରନ୍ତ ପଦକ୍ଷେପ ନେବି ବୋଲି ପ୍ରତିଶ୍ରୁତି ଦେଉଛି। ଆଚ୍ଛା ହଉ ମ୍ୟାଡମ୍, ଆପଣଙ୍କ ଦୁଇ ଜଣଙ୍କ କଥା ଆଜ୍ଞା ମୁଁ ଶୁଣିଲି, ମୁଁ ଆଜି ତ ଯାଉଛି ପୁଣି କିନ୍ତୁ ଆସିବି। ଆଜି ସିନା ଦୁଇ ମାସ ହେଇଛି ବୋଲି ଆପଣ କହୁଛନ୍ତି, ନୂଆ ନୂଆ କାର୍ଯ୍ୟରେ ଜଏନ୍ କରିଛନ୍ତି, କିଛି ଜାଣିନାହାନ୍ତି, ଏଗୁଡ଼ାକ ଉପରେ ଆପଣ ଧ୍ୟାନ ଦେଇ କରିବେ, ଖାଲି ଦେଖାଯାଉ କେବେ କରୁଛନ୍ତି। ମୁଁ ଛାଡ଼ିବିନି, ପକ୍କା ଆସିବି, ଦେଖିବି ଯେ ଆପଣମାନେ ସତରେ କାମ କରିଛନ୍ତି ନା କରିନାହାନ୍ତି। ହଉ ଏବେ ସମୟ ଅଛି ଆମ ସୋରେ ଆଉ ଗୋଟେ ବ୍ରେକ୍ର, ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ମୁଁ ଏ ଗଲି ଆଉ ଆଇଲି।